ଆଜ୍ଞା ବଲାଙ୍ଗୀରରେ ଜିଲ୍ଲା ପରିଷଦ ବୈଠକ ହୋଇଥିଲା। ଆଜ୍ଞା ମୁଁ ଏ ସିଚୁଏସନ୍ ଦେଖି ଗୋଟେ କଥା କହିବି, ଆଜିକାଲି ଅଫିସର ମାନେ ଏମିତି ହେଉଛନ୍ତି ମାନେ ଅଲଗା ପ୍ରକାର, ବିଶ୍ୱାସ କରିବେ ତାଙ୍କେ ଯେମିତି ଭାବୁଛନ୍ତି ସେ ସର୍ବେ ସର୍ବା। ବାପା ଲୋ କ'ଣ ହେଉଛନ୍ତି ଦେଖ। ଆଜ୍ଞା ଏଠି ସନ୍ତୋଷ ସିଂ ସାର୍ ବି ପୁରା ଖେପି ଗଲେଣି, ଛାଡ଼ୁନାହାନ୍ତି, ତାଙ୍କେ ବି ପୁରା ମୁଁ ତୋଡ଼ ଜବାବ ଦେଉଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ଆଜିକାଲି ଏର ଯେଉଁ ଅଫିସର ମାନଙ୍କର ଭାଉ ପୁରା ଅଲଗା ପ୍ରକାର, ଆଉ ଜାଣିପାରୁନାହାନ୍ତି କ'ଣ ପାଇଁ ଭାଉ ହବ। ଟି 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 ବା ମୋତେ କିଏ ଅନୁଛନ୍ତି, ଭଲ କଥା, ମୁଁ କ'ଣ ଟି ମାଗିପାରିବିନି, ଟି କଫି କଫି। ଓ ଆପଣ ଭାବିଲେ କି ଯେଉଁ ଫାଇଭ୍ ଟି ସଚିବଙ୍କ କଥା କହୁଛି, ଚୋର ମନ ଚୋର ମନରେ ମୁଁ କହିନି, ମୁଁ ଟି ଭାଇ ମାଗୁଛି ଭାଇ, ଟି ଅଳ୍ପ ମୁଁ ଟଣ୍ଟି କାଟୁଛି ତ ଟି ଟିକେ ଦେବ ହେଲେ ବୁଝିପାରୁନି। ଆଜିକାଲି ତାଙ୍କର ଟିକେ ବେଶୀ ଟିକେ ଭାଉ ଯେ ପାୱାରରେ ଅଛନ୍ତି ତାଙ୍କେ ହେବେ ତ। ଆଜ୍ଞା ମୋତେ ବେଳେବେଳେ ନାଗୁଛି ଏଇ ଯେଉଁ ସବୁ ସରକାରୀ ଦଳୀୟ ଯେଉଁ ସବୁ ନାହାନ୍ତି କି ନେତା ସାର୍ମାନେ, ତାଙ୍କେ ଏଇ ସରକାରୀ ଅଫିସରମାନଙ୍କ କଥାରେ ଉଡ଼ ବସ ଏକାନି ସେକାନି ହୁଅନ୍ତି, ମୋତେ ନାଗେ। ଆଉ ଆପଣ ଜାଣୁଥିବେ କେଉଁଠି, ମୁଁ କାହିଁ ଆଉ କହିବି। ଆଜ୍ଞା ଏଇ ଅଭ୍ୟାସଟି ଏମାନଙ୍କର ରହିଯାଇଛି, ସମସ୍ତଙ୍କୁ ପୁରା ଉଟ୍ ବସ୍ ବାଏଁ ଡାଏଁ କରିବାର। କିନ୍ତୁ ଇଏ ପରା ସରକାରୀ ଦଳର ନେତା ନୁହନ୍ତି, ବିରୋଧୀ ଦଳର ନେତା, ତାଙ୍କେ କ'ଣ ଛାଡ଼ିବେ, ପୁରା ନଏଙ୍ଗା ନେଇ ଦେଇଦେଇଛନ୍ତି, ପୁରା ସୁମଟ ଲଗାଇ ଜଏଣ୍ଟ ଫିଟିଂ। ଆଏ ସାର୍ଙ୍କର ମାନେ ଆମର ଅଫିସର ସାର୍ଙ୍କର ପାଟି ପୁରା ଆବୁ ଆବୁ, ଆଉ ଆଉ କ'ଣ ହେବନି, ଠିକ୍ କଥା କହିଛନ୍ତି, ଠିକ୍ କଥା କହିଲେ ତ ପୁରା ମୁହଁ ଚୁପ୍ ହେଇଯିବ। ଆଉ ଦେଖୁନାହାନ୍ତି ସାର୍ରେ ଝାଡ଼ି ଦେଲେ ଏମିତି ଲୁଗା କାଚିଲା ଭଳିଆ, ବିନା ୱାସିଂ ମେସିନ୍ରେ ବିନା ସାବୁନରେ କାଚି ଦେଇଛନ୍ତି। ହେଇଡି ସଙ୍ଗୀତା ମ୍ୟାଡମ୍ ବି ରାଗିକି ତାଙ୍କ ଗାଡ଼ି ଖୋଲି ପଳେଇଲେଣି, ଆଉ ଯିବେନି, ସେଠି ତ ପୁରା ଅଫିସର ରାସ ଚାଲିଛି ବଲାଙ୍ଗୀରରେ। ଆଉ କେହି ଭାଇ ଏଠି ଶୁଣିବା ମୁଡ଼ରେ ନାହାନ୍ତି, ଆଉ ଆଙ୍କେ ବି କାଣେ ଶୁଣିବେ, ନାଇଁ ପ୍ରପର ଇନଫର୍ମେସନ ନେଇ ଦିଆ ହେଇଥିଲା, ସେଟା କଲେକ୍ଟର ବି ଉପସ୍ଥିତ ନେଇଥିଲେ। ହଁ ପ୍ରଶ୍ନ ତାଙ୍କେ କରିବେ, ତାଙ୍କର ଅଧିକାର ଅଛି, ନର୍ମାଲ ଗୋଟେ ନାଗରିକ ହିସାବରେ ବି ତାଙ୍କେ ପ୍ରଶ୍ନ କରିପାରିବେ, ଆଉ ସିଏ ତ ପୁଣି ଗୋଟେ ପୋଜିସନରେ ଅଛନ୍ତି ମାନେ ସାଂସଦ, ତାଙ୍କେ ଛାଡ଼ିବେ ନା କ'ଣ, ଦେଇ ଦେଇଛନ୍ତି ପୁରା ମୁହଁରେ ବତେଇ ଦେଇଛନ୍ତି, ପୁରା ଥମ୍ କରିଦେଇଛନ୍ତି। ନାଇଁ ପ୍ରପର ଇନଫର୍ମେସନ ନେଇ ଦିଆ ହେଇଥିଲା, ସେଟା କଲେକ୍ଟର ବି ଉପସ୍ଥିତ ନେଇଥିଲେ। ଡେଟ୍ ଆକ୍ଚୁଆଲି ମୁଇଁ 23rd ପାଇଁ ରିକ୍ୱେଷ୍ଟ କରିଥିଲି, 23rd 24th, ୱିଚ୍ ୱାଜ୍ ଅ ଗୁଡ୍ ୱାର୍କିଂ ଡେ, ଆଉ କଲେକ୍ଟରର ଆଭେଲେବିଲିଟି ନେଇଥିଲା, ତ କଲେକ୍ଟର ସଜେଷ୍ଟ କରିଥିଲେ 20। ପୁରା ଥ ଥ ମୋମୋ କିଛି ଆଉ କହିପାରିଲେନି, ମ୍ୟାଡ଼ାମ୍ ଦେଇଦେଲେ, ସେଠି ସାର୍ ପୁରା ଗାରେଇଦେଲେ, ଏଠି ମ୍ୟାଡ଼ାମ୍ ପୁରା ଦେଇଦେଲେ, ପୁରା ଚୁପ୍, କଥା ଅଛି ଯେ କହିବେ। ହେଇଡ଼ି ପରା ଆମ କନକବର୍ଦ୍ଧନ ସାର୍, ସିଏ ବି ରାଗିଛନ୍ତି, ଏଠି ବୋଧେ ରାଗର ଋତୁ ଆସିଛି। ନାଇଁ ଆଜ୍ଞା ରାଗର ଋତୁ ଆସିନି, ଏଠି ଅଫିସରମାନଙ୍କୁ ସାବାଡ଼ କରିବାର ଋତୁ ଆସିଛି। ସାର୍ ବି ଦେଖନ୍ତୁ ପୁରା ଭଲ ରକମରେ ଦେଲେଣି। ଗୋଟେ ସପ୍ତାହ ଭିତରେ ଆପଣ କ'ଣ ପଦକ୍ଷେପ ସବୁ ନେଲେ? ଆଜ୍ଞା ଓଡ଼ିଶାରେ ଏବେ ପୁରା ସବୁ ରିଭର୍ସ ଚାଲିଛି, ପଚାରନ୍ତୁ କେମିତି। ଆଜ୍ଞା ଆମେ ଲୋକ ପ୍ରତିନିଧିମାନଙ୍କୁ ଭୋଟ ଦେଇକି ତାଙ୍କେ ନିର୍ବାଚନ କରୁଛୁ, ମାତ୍ର ସେମାନେ ଆମକୁ ସେମାନେ ଚଳେଇବେ, ମାନେ ତାଙ୍କେ ଆମ କଥା ବୁଝିବେ, ଆମେ ତାଙ୍କ କଥାରେ ଚାଲିବୁ, ହେଲେ ଏଠି ତ ଓଲଟା, ଏ ଆଙ୍କେ ତ ଆମକୁ କ'ଣ ଚଲେଇବେ, ସେମାନେ ତ ଆଉ କାହା କଥାରେ ଚାଲୁଛନ୍ତି। ଆଜ୍ଞା ଅଫିସର ସାର୍ ମାନେ ଆପଣ ସିନା ନେତାମାନଙ୍କୁ ମାନେ ଦଳୀୟ ନେତାମାନଙ୍କୁ ଚଲେଇଛନ୍ତି, ହେଲେ ବିରୋଧୀ ଦଳ ନେତାମାନଙ୍କୁ ଇଲେ ଆଉ ଯୋଉ ରାସ୍ତା ରୋଡ ମରାମତି କରିବା ଇନକ୍ୱାରି ହେଇ ପାରିଲା ନାହିଁ। ମୁଁ
ଯେଇକୁ ପଚାରେ ଖରାପ ପଚାରେ ବୋଲେ ସେ ଆପଣ କହିଲେ ନା ନେକ୍ସଟ ଡେ କରେବି ଆପଣ ଇନକ୍ୱାରି କରେଇ ପାରିଲେ ନାହିଁ ରିପୋର୍ଟ ଆପଣ ସବୁ କଥା ୟୁ ଆର୍ ସୋ ଗୁଡ୍ ଆଟ୍ ରାଇଟିଂ ଲେଟର୍ସ ବଟ୍ ୟୁ କାଣ୍ଟ ପ୍ରଡ୍ୟୁସ୍ ଏନିଥିଙ୍ଗ ଆରେ ତାଙ୍କେ ଜମା ଛାଡ଼ିବେନି କେତେ ନୋକ ବାକ ସାମ୍ନାରେ କେମିତି ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ବେଜତି କରିଦେଉଛନ୍ତି ଦେଖୁନାହାନ୍ତି ରାଜ୍ୟ ସ୍ତରୀୟ ଏମଏଲଏ ବୁଝିବ ଦିଲ୍ଲୀ ସ୍ତର ଏମ୍ପି ବୁଝିବ ବିଡିଓ କିଛି ନାହିଁ ନା ୟୁ ଆର୍ ଜଷ୍ଟ ଅ ପିଅନ୍ ୟୁ ଆର୍ ଜଷ୍ଟ ଅ କ୍ଲାର୍କ ଯୋଉ ପବ୍ଲିକର ପଇସାରେ ଦରମା ନେଉଛି ସମସ୍ତଙ୍କର ଆପଣ ସର୍ଭେ ସର୍ଭା ହେବାର ଚେଷ୍ଟା ନାହିଁ ହଉ ଆଜ୍ଞା ଏ ସବୁ କଥାରେ ମୁଁ ଗୋଟେ କଥାରେ ଉପନୀତ ହେଲି କି ଏଠି ଯୋଉ ଅଫିସର ରାଜ ଚାଲିଛି ତାଙ୍କେ ସିନା ରୁଲିଂ ପାର୍ଟିର ନେତାମାନେ ଚଲେଇବାକୁ ଦେଉଛନ୍ତି କିନ୍ତୁ ବିରୋଧୀ ଦଳ ନେତାମାନେ ଚଲେଇବାକୁ ଦେବେନି ଆଜ୍ଞା ଚାଲୁ ରହୁ ନ ଚାଲୁ ଏ ସବୁ କଥା ପରେ ଗୋଟେ କଥା ଲୋକମାନେ ଆଜ୍ଞା ହଇରାଣ ନ ହୁଅନ୍ତୁ ଆଉ ଲୋକମାନେ ଯଦି ହଇରାଣ ହୁଅନ୍ତି ବିରୋଧୀ ଦଳ ନେତାମାନେ ଜମା ଛାଡ଼ିବେନି ଯେମିତି ଏବେ ଛାଡ଼ୁନାହାନ୍ତି ହଉ ଆଜ୍ଞା ଜଗନ୍ନାଥ ଆପଣ ଘଣ୍ଟ କୋଡ଼ିଏ ରଖନ୍ତୁ ଏମିତି ଭୁଲ କାମ କରୁଥିବା ଲୋକକୁ ଆପଣମାନେ ଜମା ଛାଡ଼ନ୍ତୁନି ଆଉ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କେ ଟିକେ ସୁଧୁରି ଯାଆନ୍ତୁ ହେଲେ ମୋତେ ଏବେ ଆପଣମାନଙ୍କୁ ଟାଟା ବାଏ ବାଏ କରିବାକୁ ପଡ଼ିବ ଟାଇମ୍ ଦେଖୁନାହାନ୍ତି ପୁରା ଟାଇମ୍ ହେଇଯାଇଛି ମୋତେ ଯିବାକୁ ପଡ଼ିବ ଟେନସନ୍ ନେଲେ ମୁଁ ପୁଣି ଆସିବି ଫ୍ରେଶ୍ ଏପିସୋଡ଼କୁ ନେଇ ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ ହସିଲେ ଜମା ଟ୍ୟାକ୍ସ ପଡ଼େନି ଟିକେ ହସି ଦେଉନାହାନ୍ତି ରହିଲି ବା ନମସ୍କାର ହଁ ଭିଡ଼ିଓ ପଠାଇବାକୁ ଜମା ପାସୁରିବେନି ମୋର ଭିଡ଼ିଓ ପଠାଇବାର ଠିକଣା ହେଉଛି 8093954141 ପକ୍କା ପଠାଇବେ ରହିଲି ନମସ୍କାର ଶାସକ କହେ ଏଠି ଅଲ୍ ଇଜ୍ ୱେଲ୍ ବିରୋଧୀ କହୁଛନ୍ତି କରିଲେନି ଖୋଳ ପିସି ପାଇଁ ଏଠି ପିସି କାରବାର ଭୋଗ ଲାଗୁଛି ଭାଇ ତଳକୁ ଉପର ତାଳ ଖାଉଛି ଫସଲ ଫସଲ ହୁଏ ମାରିକି ପିମ୍ପୁଡ଼ିର ମୁଣ୍ଡ ବାଜୁଛି ସତରେ ହାତୀ ଚାଲି ଯାଏ କରିକି ପ୍ରଶାସନ ଏଠି ଶାସନ ଚଲାଏ କାମିନୀ ଘରି ଖଟରେ ନେତା ଚୋର ପୋଲିସ ସଲା ସୁତୁରା ପପୁଆ ଯାହା ଜନତା ସତ କଥା ଭାଇ ସତ କଥା